ସ୍କ୍ରିନ୍ସେଭର୍ ଏପରି ଏକ ବ୍ୟବସ୍ଥା ଯେଉଁଥିରେ ସ୍କ୍ରିନ୍ ବା ପରଦା ଉପରେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ କୌଣସି କାମ ନହେଲେ ପରଦା ଉପରେ ଛବି ଆନିମେସନ୍ ଚିତ୍ର ବା ବ୍ଲାଙ୍କ୍ ପରଦା ଦେଖାଯାଇଥାଏ। ସ୍କ୍ରିନ୍ସେଭର୍ ଦ୍ୱାରା ମୁଖ୍ୟତଃ CRIC ସ୍କ୍ରିନ୍କୁ ଅସୁବିଧାରୁ ଦୂରେଇ ରଖିବା ପାଇଁ ତିଆରି କରାଯାଇଥିଲା, କିନ୍ତୁ ବର୍ତ୍ତମାନ ତିଆରି ହୋଇଥିବା ସ୍କ୍ରିନ୍ଗୁଡ଼ିକ ଉତ୍ତମ ମାନର ହୋଇଥିବା ଯୋଗୁଁ କ୍ଷତିଗ୍ରସ୍ତ ହୁଏ ନାହିଁ। ତେଣୁ ଆଜିକାଲି ସ୍କ୍ରିନ୍ସେଭର୍ ବା ପରଦା ସଂରକ୍ଷକଗୁଡ଼ିକ ସାଧାରଣତଃ ଆନନ୍ଦ ପ୍ରଦାନକାରୀ ବା ନିରାପତ୍ତା ପାଇଁ ବ୍ୟବହାର କରାଯାଉଛି। ସ୍କ୍ରିନ୍ସେଭର୍କୁ ଉପଯୋଗୀ କରାଇବା ପାଇଁ ପର୍ସନାଲାଇଜେସନ୍ରେ ଥିବା ସ୍କ୍ରିନ୍ସେଭର୍ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ସେଭର୍ ସେଟିଂର ୱିଣ୍ଡୋଜ୍ରେ ଥିବା ତାଲିକାକୁ ମନୋନୀତ କରନ୍ତୁ ଏବଂ ଏଥିରେ ସୂଚିତ ହୋଇଥିବା ୱେଟ୍ ସ୍ଥାନରେ କେତେ ମିନିଟ୍ ପରେ ସ୍କ୍ରିନ୍ସେଭର୍ କାର୍ଯ୍ୟ କରିବ ତାହା ଉଲ୍ଲେଖ କରନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କରି ଦେଖନ୍ତୁ ଏକ ନିର୍ଦ୍ଦିଷ୍ଟ ସ୍କ୍ରିନ୍ସେଭର୍ ଆପଣଙ୍କର ମନିଟର ଉପରେ କିପରି ଦିଶୁଛି। ସ୍କ୍ରିନ୍ସେଭର୍କୁ ବନ୍ଦ କରିବାକୁ ହେଲେ ମାଉସ୍କୁ ବି ଟିକିଏ ଘୁଞ୍ଚାଅ କିମ୍ବା କିବୋର୍ଡ କୌଣସି ଗୋଟିଏ ଚାବିକୁ ଦବାନ୍ତୁ। ସ୍କ୍ରିନ୍ସେଭର୍ ସେଟିଂସ୍ ଅପସନ୍ରେ ଥିବା ସେଟିଂଗୁଡ଼ିକ ଉପରେ ତୀର ଚିହ୍ନ ରଖି ବଟନ୍ ଦବାନ୍ତୁ ଏବଂ ନିଜ ପସନ୍ଦରେ ଏହାକୁ ଚାଳନା କରନ୍ତୁ। ସେଟିଂକୁ ସେଭ୍ କରି ଓ ସ୍କ୍ରିନ୍ସେଭର୍ ସେଟିଂର ୱିଣ୍ଡୋଜ୍ରେ ଥିବା ଓକେ ଉପରେ କ୍ଲିକ୍ କରନ୍ତୁ।